गुड मॉर्निंग फ्रेंड्स। आपणଙ୍କ ମନରେ ଗୋଟେ ଆଶଙ୍କା ନିଶ୍ଚୟ ଥିବ। ଆଉ କେହି ଜାଣିଥିବେ, କେହି ଜାଣିନଥିବେ। ଆମର ବିଶ୍ୱକପ୍ ଯେଉଁ ରହିଲା ପୁରୁଷ ବିଶ୍ୱକପ୍ ହକି, ତା ନେଇ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଥିବ। ଚାଲନ୍ତୁ ଜାଣିବା ଏଟା କ'ଣ। ସବୁଠାରୁ କୌତୂହଳ କଥା ହେଲା ଯେ ଆପଣମାନେ ଜାଣିଥିବେ ଗତ ଶୁକ୍ରବାର ଠାରୁ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାଠାରେ ଆରମ୍ଭ ହୋଇଛି FIH ହକି ପୁରୁଷ ବିଶ୍ୱକପ୍, ଯେଉଁଟାକି 2023। ଏହି ମେଗା ଇଭେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ କିନ୍ତୁ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ତାଲିକାରେ ନାହିଁ। ତେବେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ କ'ଣ ପାଇଁ ଓଡ଼ିଶା ଆସିନାହିଁ, କାହିଁକି ଅଂଶଗ୍ରହଣ କରିନାହିଁ? ଆମ ମନରେ ଅନେକ ପ୍ରଶ୍ନ ଆସୁଥିବ ବା ହକି ପ୍ରେମୀଙ୍କୁ ମନରେ ପ୍ରଶ୍ନ ଠିଆ କରିଦେଇଛି, କାହିଁକି ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଆସିନାହିଁ ପାକିସ୍ତାନ? ତ କ'ଣ ପାଇଁ ଆସିନାହିଁ ଆପଣମାନେ ବି ଭାବନ୍ତୁ। ପ୍ରକୃତ କାରଣ କ'ଣ? ତେବେ ଆପଣ ଭାବୁଥିବେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ପାଇଁ ହୁଏତ ପାକ୍ ଦଳ ଭାରତକୁ ହକି ଖେଳିବା ପାଇଁ ଆସିପାରୁନାହିଁ। କିନ୍ତୁ ପାକିସ୍ତାନ ଭାରତରେ ନ ଖେଳିବା ପଛରେ ଆଉ ଏକ କାରଣ ଅଛି। ବାସ୍ତବରେ ପାକିସ୍ତାନୀ ଦଳ ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ। ମୁଖ୍ୟ କାରଣ ହେଲା ସେ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ। ଅନ୍ତର୍ଜାତୀୟ ହକି ଫେଡେରେସନର ନିୟମ ଅନୁଯାୟୀ ଏସିଆର ଶ୍ରେଷ୍ଠ 4ଟି ଦଳ ବିଶ୍ୱକପ୍ ଖେଳିପାରିବେ, କିନ୍ତୁ ପାକିସ୍ତାନ ଶ୍ରେଷ୍ଠ 4ଟିରେ ସାମିଲ ନାହିଁ। ଦଳ ର୍ୟାଙ୍କିଂ ଦୃଷ୍ଟିରୁ ଆଜି ଏହା 17ତମ ସ୍ଥାନରେ ଅଛି। ଆଉ 2023 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ପାକିସ୍ତାନକୁ ଜାକର୍ତ୍ତାଠାରେ ଖେଳାଯିବାକୁ ଥିବା 2022 ଏସିଆ କପ୍ରେ ଶ୍ରେଷ୍ଠ 4ଟିରେ ଶେଷ କରିବାକୁ ପଡ଼ିଥିଲା, କିନ୍ତୁ ପାକିସ୍ତାନ ଦ୍ୱିତୀୟ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲା। ହକି ଏସିଆ କପ୍ 2022ରେ ପାକିସ୍ତାନ ଭାରତ ବିପକ୍ଷରେ 1-1ରେ ଡ୍ର ରଖିଥିଲା। ଏହାପରେ ଜାପାନ, ଯେଉଁଟାକି ବିଶ୍ୱକପ୍ ଆୟୋଜନରୁ ବଞ୍ଚିତ ହୋଇଥିଲା, ଏବଂ 1971 ମସିହାରେ ହକି ବିଶ୍ୱକପ୍ ପାକିସ୍ତାନରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପାକିସ୍ତାନ ଏକ ଛୋଟ ଭୁଲ ପାଇଁ ବିଶ୍ୱକପ୍ ଆୟୋଜନ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ବାସ୍ତବରେ 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା ଶିଖର ଛୁଇଁଥିଲା। ତେବେ ସେହି ସମୟରେ ପାକିସ୍ତାନର ନେତା ଜୁଲଫିକର ଅଲି ଭୁଟ୍ଟୋ ଏକ ବିବାଦୀୟ ବିବୃତ୍ତି ଦେଇଥିଲେ। ଜୁଲଫିକର କ'ଣ କହିଥିଲେ ନା, ଯଦି ଭାରତୀୟ ଦଳ ବିଶ୍ୱକପ୍ ଖେଳିବାକୁ ଏଠାକୁ ଆସନ୍ତି, ମାନେ ପାକିସ୍ତାନକୁ ଆସନ୍ତି, ତେବେ ତାଙ୍କୁ ନିଆଁ ଲଗାଇ ଦିଆଯିବ। ତେବେ ଜୁଲଫିକରଙ୍କର ବିବାଦୀୟ ବିବୃତ୍ତି ପରେ ବିଶ୍ୱ ହକି ଫେଡେରେସନ କଠୋର ନିଷ୍ପତ୍ତି ନେଇଥିଲା ଓ ଫେଡେରେସନ ଯେଉଁଟାକି ପାକିସ୍ତାନରୁ ବିଶ୍ୱକପ୍ ଆୟୋଜନ ଛଡ଼ାଇ ନେଇ ଏହା ସ୍ପେନକୁ ଆୟୋଜିତ କରିଥିଲା, କିନ୍ତୁ ଦୁର୍ଭାଗ୍ୟ ବା କୌତୂହଳର ବିଷୟ, ସେହି ମ୍ୟାଚ୍ରେ 1971ରେ ପାକିସ୍ତାନ ହିଁ ହକି ବିଶ୍ୱକପ୍ ଚମ୍ପିଆନ ହୋଇଥିଲା। ତ ଏହାପରେ 2023 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ପାକିସ୍ତାନ ତ ଜାକର୍ତ୍ତାରେ ଖେଳିବାକୁ ଯେଉଁ ଥିଲା, ଶେଷ 4ଟିରେ ଉତ୍ତୀର୍ଣ୍ଣ ହୋଇନଥିଲା। ସେଥିପାଇଁ ପାକିସ୍ତାନ ଓଡ଼ିଶାକୁ ଆସିନାହିଁ। ଏଇଟା ହୁଏତ ପାକିସ୍ତାନର ଦୁର୍ଭାଗ୍ୟ, ଯିଏକି 1948ରୁ 1984 ମସିହା ପର୍ଯ୍ୟନ୍ତ ହକିରେ କେବଳ ପାକିସ୍ତାନର ଦବଦବା ରହିଥିଲା। ପ୍ରଥମେ 1971, ପରେ 1978 ଏବଂ 1982ରେ ଏବଂ ପରେ 1994ରେ ବିଶ୍ୱକପ୍ ଜିତିବା ପରେ ପାକିସ୍ତାନ ଏକମାତ୍ର ଦଳ ଭାବେ, ଯାହାକି କହିରୁ ଏକଦା ହକିର ବାସା ଥିଲା ସେତେବେଳେ। ତ ଦଶନ୍ଧି ଧରି ପାକିସ୍ତାନ ହକି ଜଗତରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ହେଲେ ଆଜି ପାକିସ୍ତାନ 16ଟି ଦଳ ଭିତରେ ସ୍ଥାନ ପାଇପାରି ନାହିଁ। ଏଇଥିପାଇଁ ପାକିସ୍ତାନ ଭାରତକୁ ବା ଓଡ଼ିଶାକୁ ହକି ଖେଳିବା ପାଇଁ
ଆସିପାରି ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।